ओडिशार एक शांत जिला ଯେଉଁଠି ପ୍ରକୃତର ସବୁଜିମା ଆଉ ସାଧାରଣ ମଣିଷଙ୍କ ସରଳତା ଚାରିଆଡ଼େ ପରିବ୍ୟାପ୍ତ। ସକାଳର ସୂର୍ଯ୍ୟକିରଣ ଯେତେବେଳେ ଜିଲ୍ଲା ସଦର ମହକୁମାର ରାସ୍ତାଘାଟକୁ ସ୍ପର୍ଶ କରେ, ସହରଟି ଧୀରେ ଧୀରେ ଜୀବନ୍ତ ହୋଇଉଠେ। ପକ୍ଷୀମାନଙ୍କ କାକଳି ସହିତ ଲୋକଙ୍କ ଚଳପ୍ରଚଳ ବଢ଼ିବାକୁ ଲାଗେ। ଏହି ସହରର ବାହାର ପଟେ ଥିବା ପରିବା ହାଟ ହେଉଛି ସବୁଠାରୁ ବ୍ୟସ୍ତବହୁଳ ସ୍ଥାନ। ସକାଳ 5ଟାରୁ ହିଁ ଏଠାରେ ଚାଷୀ, ବେପାରୀ ଏବଂ ଗ୍ରାହକ ଭିଡ଼ ଜମେ। ସେହିଦିନ ସକାଳର ପବନରେ ଏକ ଅଜଣ ଶୀତଳତା ଥିଲା। କାକର ଭିଜା ରାସ୍ତାରେ ଠେଲା ଗାଡ଼ି ଗୁଡ଼ିକର ଶବ୍ଦ ଶୁଣାଯାଉଥିଲା। ପରିବା ହାଟର ପ୍ରତିଟି କୋଣରେ କେତେ ଟଙ୍କା କିଲୋ, ଟିକେ କମାନ୍ତୁ ନା, ଏଇଟା ପରେ ସକାଳର ତାଜା ପରିବା ଭଳି ଶବ୍ଦ ପ୍ରତିଧ୍ୱନିତ ହେଉଥିଲା। କିନ୍ତୁ ଏହି କଳାହପୂର୍ଣ୍ଣ ପରିବେଶ ଭିତରେ ଜଣେ ମହିଳା ଅତି ଶାନ୍ତ ଭାବେ ଚାଲୁଥିଲେ। ସେ ପିନ୍ଧିଥିଲେ ଏକ ସାଧାରଣ ସୂତା ଶାଢ଼ୀ, ମୁଣ୍ଡରେ ଓଢ଼ଣୀ ଟିକେ ଟାଣି ହୋଇଥିଲା ଏବଂ ହାତରେ ଥିଲା ଏକ ପୁରୁଣା କପଡ଼ା ବ୍ୟାଗ। ତାଙ୍କୁ ଦେଖିଲେ କେହି କହିପାରିବେ ନାହିଁ ଯେ ସେ ସେହି ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଅର୍ଥାତ୍ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମହାପାତ୍ର। ପ୍ରିୟଦର୍ଶିନୀଙ୍କ କାମ କରିବାର ଶୈଳୀ ସବୁବେଳେ ଅଲଗା। ସେ ଏସି ରୁମ୍ରେ ଭିତରେ ବସି କେବଳ ଫାଇଲ୍ ଦେଖିବାରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ମତରେ ଶାସନ କେବଳ କାଗଜପତ୍ରରେ ନୁହେଁ, ବରଂ ଜନସାଧାରଣଙ୍କ ସମସ୍ୟାରେ ସମାଧାନରେ ହିଁ ପ୍ରକୃତ ସଫଳତା ପାଏ। ସେଥିପାଇଁ ସେ ପ୍ରାୟ ସମୟରେ ବେଶ ବଦଳାଇ ସହରର ବିଭିନ୍ନ ସ୍ଥାନକୁ ଯାଆନ୍ତି, ଯେପରି ସେ ସାଧାରଣ ଲୋକଙ୍କ ଅସଲ ସମସ୍ୟା ବୁଝିପାରିବେ। ଆଜି ସେ ହାଟକୁ ଆସିବାର କାରଣ ଥିଲା, ଗତ କିଛି ଦିନ ହେବ ତାଙ୍କ ପାଖକୁ ଆସୁଥିବା କିଛି ଗୁପ୍ତ ଅଭିଯୋଗ ଶୁଣାଯାଉଥିଲା ଯେ ସ୍ଥାନୀୟ ପୋଲିସ ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତି ଛୋଟ ଛୋଟ ବ୍ୟବସାୟୀଙ୍କୁ ହଇରାଣ କରୁଛନ୍ତି। ଧୀରେ ଧୀରେ ଚାଲି ଚାଲି ଆସି ହାଟର ଶେଷ ମୁଣ୍ଡକୁ ଗଲେ। ସେଠାରେ ଜଣେ ମହିଳା ଏକ ଠେଲା ଗାଡ଼ିରେ ଟମାଟୋ, ଭେଣ୍ଡି ଏବଂ ଅନ୍ୟାନ୍ୟ କିଛି ପରିବା ବିକୁଥିଲେ। ମହିଳାଙ୍କ ନାମ ଥିଲା ସୁମତି। ତାଙ୍କ ମୁହଁରେ ଶ୍ରମର କ୍ଳାନ୍ତି ଥିଲା ସତ, କିନ୍ତୁ ଆଖିରେ ଥିଲା ନିଜ ପରିବାର ପ୍ରତି ଥିବା ଦାୟିତ୍ୱବୋଧ। ସୁମତିଙ୍କ ସ୍ୱାମୀ 2 ବର୍ଷ ତଳେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେବେଠାରୁ ସେ ଠେଲା ଗାଡ଼ିଟି ହିଁ ତାଙ୍କ ପରିବାରର ଏକମାତ୍ର ସାହାରା। ପ୍ରିୟଦର୍ଶିନୀ ସୁମତିଙ୍କ ପାଖରେ ପହଞ୍ଚିଲେ। ନାନୀ, ଟମାଟୋ କେତେ କରି ଦେଉଛ? ପ୍ରିୟଦର୍ଶିନୀଙ୍କ ସ୍ୱରରେ ଏକ ନମ୍ରତା ଥିଲା। ସୁମତି ମୁଣ୍ଡ ଟେକି ଚାହିଁଲେ ଏବଂ ହସି କରି କହିଲେ, କିଲୋ 20 ଟଙ୍କା ବାପା। ଏଇ ଦେଖନ୍ତୁ, ପୁରା ତାଜା ଟମାଟୋ, ବାରିରୁ ଆସିଛି। ପ୍ରିୟଦର୍ଶିନୀ ଟମାଟୋ ଗୁଡ଼ିକୁ ଦେଖିବା ବାହାନାରେ ସେଠାରେ ଠିଆ ହୋଇ ରହିଲେ। ସେ ସେହି ଅଞ୍ଚଳର ପରିବେଶକୁ ଲକ୍ଷ୍ୟ କରୁଥିଲେ। ସେ ଦେଖିଲେ ସୁମତିଙ୍କ ପାଖରେ କିଛି ଦୂରରେ ଏକ ଛୋଟ ପିଲା ବସି ବହି ପଢ଼ୁଛି। ସେ ହେଉଛି ସୁମତିଙ୍କ 8 ବର୍ଷର ପୁଅ ଆକାଶ। ହଠାତ୍ ଆକାଶ ଦୌଡ଼ି ଆସି ସୁମତିଙ୍କ ଶାଢ଼ୀ ଧରି କହିଲା, ମା, ଜଲ୍ଦି ଚାଲ, ସ୍କୁଲ ଘଣ୍ଟା ବାଜିଯିବ। ସାର୍ କହିଛନ୍ତି ଆଜି ଡେରି ହେଲେ କ୍ଲାସ୍ ଭିତରକୁ ଛାଡ଼ିବେନି। ସୁମତି ବ୍ୟସ୍ତ ହୋଇପଡ଼ିଲେ। ସେ କହିଲେ, ଆରେ ବାବା, ମୁଁ ଏବେ କେମିତି ଯିବି? ଦେଖୁଛୁ ପରା, ଗ୍ରାହକ ଅଛନ୍ତି, ଠେଲା ଛାଡ଼ି କେମିତି ଯିବି? ସୁମତିଙ୍କ ଆଖିରେ ଏକ ଅସହାୟତା ଥିଲା। ସେ ସ୍କୁଲ ଛାଡ଼ିବାକୁ ଚାହୁଁଥିଲେ, କିନ୍ତୁ ପରିବା ଚୋରି ହୋଇଯିବାର କିମ୍ବା ଗ୍ରାହକ ଫେରିଯିବାର ଭୟ ତାଙ୍କୁ ରୋକି ଦେଉଥିଲା। ପ୍ରିୟଦର୍ଶୀଙ୍କ ଭିତରେ ଥିବା ସମ୍ବେଦନଶୀଳ ମଣିଷଟି ଜାଗ୍ରତ ହୋଇଉଠିଥିଲା। ସେ କହିଲେ, ନାନୀ, ତୁମେ ବ୍ୟସ୍ତ ହୁଅନି, ତୁମେ ଯାଅ, ପୁଅକୁ ସ୍କୁଲ ଛାଡ଼ି ଦେଇ ଆସ। ସେ ପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହୋଇଛି, ତୁମ ଠେଲା ମୁଁ ସମ୍ଭାଳିବି। ସୁମତି ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ଜଣେ ଅଜଣା ମହିଳା ତାଙ୍କ ପାଇଁ ଏତେ ବଡ଼ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଏହା ତାଙ୍କ ପାଇଁ ଅବିଶ୍ୱାସନୀୟ ଥିଲା। ସେ ସଂକୋଚ କରି କହିଲେ, ନାଇଁ ଅପା, ଆପଣ କାହିଁକି ଠିଆ ହେବେ? ଆପଣଙ୍କର ଡେରି ହେବ। ପ୍ରିୟଦର୍ଶିନୀ ହସିଦେଲେ, କିଛି ଡେରି ହେବନି, ମୁଁ ବି ତ ସକାଳ ଭ୍ରମଣରେ ବାହାରିଛି। ତୁମେ ଶୀଘ୍ର ଯାଅ, ପିଲାର ସ୍କୁଲ ପାଠପଢ଼ା ନଷ୍ଟ ହେବା ଉଚିତ ନୁହେଁ। ସୁମତିଙ୍କ ମନରେ ଏକ ଭରସା ଜନ୍ମିଲା। ସେ ଧନ୍ୟବାଦ ଜଣାଇ ଆକାଶର ହାତ ଧରି ସ୍କୁଲ ଆଡ଼କୁ ଦୌଡ଼ିଲେ। ଏବେ ପ୍ରିୟଦର୍ଶିନୀ ଠେଲା ପାଖରେ ଏକା। ସେ ଚାରିଆଡ଼କୁ ଦେଖୁଥିଲେ। ସେହି ସମୟରେ ହାଟର ବାତାବରଣ କିଛିଟା ବଦଳିବାକୁ ଲାଗିଲା। ଗୋଟିଏ କଳା ରଙ୍ଗର ମୋଟର ସାଇକେଲ ଗର୍ଜନ କରି ହାଟ ଭିତରକୁ ପଶି ଆସିଲା। ଲୋକମାନେ ଏପଟ ସେପଟ ହୋଇ ରାସ୍ତା ଛାଡ଼ିବାକୁ ଲାଗିଲେ। ବାଇକ୍ରେ ବସିଥିଲେ ଇନ୍ସପେକ୍ଟର ପ୍ରତାପ ରାଉତ। ତାଙ୍କ ପୋଷାକରେ ଇସ୍ତ୍ରୀ କରା ହୋଇଥିଲା ସତ, କିନ୍ତୁ ତାଙ୍କ ମନରେ କୌଣସି ଶୃଙ୍ଖଳା ନଥିଲା। ମୁହଁରେ ଏକ ପ୍ରକାର ଅହଙ୍କାର ଏବଂ ଆଖିରେ ଖଳନାୟକର କ୍ରୋଧ। ପ୍ରତାପ ରାଉତ ସିଧା ସୁମତିଙ୍କ ଠେଲା ପାଖରେ ବାଇକ୍ ଅଟକାଇଲେ। ସେ ପ୍ରିୟଦର୍ଶୀଙ୍କୁ ଦେଖିଲେ ଏବଂ ଅଭଦ୍ର ଭାବେ ପଚାରିଲେ, ଏଇ, ସେ ମହିଳାଟା କୁଆଡ଼େ ଗଲା? ତୁ କିଏ? ଏଇଠି କ'ଣ କରୁଛୁ? ପ୍ରିୟଦର୍ଶିନୀ ନିଜକୁ ସମ୍ଭାଳି ନେଲେ। ସେ ଜାଣିଥିଲେ ଏବେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସେ ଅତି ଶାନ୍ତ ଭାବେ କହିଲେ, ସେ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇଛନ୍ତି। ଆପଣଙ୍କର କିଛି ଦରକାର କି? ପ୍ରତାପ ରାଉତ ଏକ ତାତ୍ସଲ୍ୟ ଭରା ହସ ହସିଲେ। ମୋର କ'ଣ ଦରକାର ତତେ କହିବା ଦରକାର ନାହିଁ। ବାହାର କର 1 କିଲୋ ଟମାଟୋ, 2 କିଲୋ ଭେଣ୍ଡି, ଆଉ ସେଇ ଫୁଲକୋବି 2ଟା। ଜଲ୍ଦି କର, ମୋ ପାଖରେ ସମୟ ନାହିଁ। ପ୍ରିୟଦର୍ଶିନୀ କିଛି ନ କହି ପରିବା ଗୁଡ଼ିକୁ ଓଜନ କରି ବ୍ୟାଗରେ ଭରିଲେ। ସେ ଚାହୁଁଥିଲେ ଦେଖିବାକୁ କି ପ୍ରତାପ ପଇସା ଦେଉଛନ୍ତି କି ନାହିଁ। ପରିବା ବ୍ୟାଗକୁ ବାଇକ୍ ହ୍ୟାଣ୍ଡେଲରେ ଟାଙ୍ଗି ଦେଇ ପ୍ରତାପ ଯିବାକୁ ବାହାରିଲେ। ପ୍ରିୟଦର୍ଶିନୀ ଧୀରେ କରି କହିଲେ, ସାର୍, ପଇସା? ପ୍ରତାପ ରାଉତ ହଠାତ୍ ବାଇକ୍ ବ୍ରେକ୍ ମାରିଲେ। ସେ ପଛକୁ ଚାହିଁଲେ ଏବଂ ତାଙ୍କ ଆଖିରୁ ଯେମିତି ନିଆଁ ବାହାରୁଥିଲା। ପଇସା? ତୋର ସାହସ କେମିତି ହେଲା ମୋତେ ପଇସା ମାଗିବାକୁ?
এই ସହରରେ ମୁଁ କିଏ ତୁ ଜାଣିନୁ। ମାଗଣାରେ ଖାଇବା ମୋର ଅଧିକାର। ଯଦି ବେଶୀ ପାଟି କରିବୁ ତେବେ ଏଇ ଠେଲାଟାକୁ ନାଳରେ ଫିଙ୍ଗିଦେବି ଆଉ ତତେ ଥାନାରେ ପୁରାଇଦେବି। ଏତିକି କହି ସେ ଖୁବ୍ ଜୋରରେ ବାଇକ୍ ଚଳାଇ ଚାଲିଗଲେ। କିଛି ସମୟ ପରେ ସୁମତି ଫେରି ଆସିଲେ। ସେ ପ୍ରିୟଦର୍ଶିନୀକୁ ଦେଖି ପଚାରିଲେ, ଅପା କିଏ ଆସିଥିଲେ କି? ପ୍ରିୟଦର୍ଶିନୀ ସବୁ କଥା କହିଲେ। ସୁମତି କାନ୍ଦିବାକୁ ଲାଗିଲେ। ଅପା ସେ ସବୁଦିନ ଏମିତି କରନ୍ତି। କେବଳ ମୋର ନୁହେଁ, ଏ ହାଟରେ ଯିଏ ବି ଖୁଚୁରା ବେପାରୀ ଅଛନ୍ତି ସମସ୍ତଙ୍କ ଠାରୁ ସେ ମାଗଣାରେ ପରିବା ନିଅନ୍ତି। ପଇସା ମାଗିଲେ ମାଡ଼ ମାରନ୍ତି। ଗରିବ ଲୋକ ଆମେ, ପୋଲିସ ବିରୁଦ୍ଧରେ କାହାକୁ କହିବୁ? ଥାନାକୁ ଗଲେ ବି ସେଠାରେ କେହି ଶୁଣନ୍ତି ନାହିଁ। ପ୍ରିୟଦର୍ଶିନୀଙ୍କୁ ଏବେ ସବୁ କଥା ସ୍ପଷ୍ଟ ହୋଇଯାଇଥିଲା। ସେ ସୁମତିଙ୍କ ହାତ ଧରି କହିଲେ, ନାନୀ କାନ୍ଦ ନାହିଁ। ଅନ୍ୟାୟ ସହିବା ମଧ୍ୟ ଏକ ପାପ। ତୁମେ ଧୈର୍ଯ୍ୟ ଧର। କାଲି ମୁଁ ପୁଣି ଏଠାକୁ ଆସିବି। ଯଦି ସେହି ଇନ୍ସପେକ୍ଟର ପୁଣି ଆସନ୍ତି ତେବେ ତୁମେ ତାଙ୍କୁ ପଇସା ମାଗିବ। ମୁଁ ସେଠାରୁ ଉପସ୍ଥିତ ରହିବି। ସୁମତି ଡରି ଯାଇଥିଲେ ମଧ୍ୟ ପ୍ରିୟଦର୍ଶୀଙ୍କ ଆଖିରେ ଥିବା ସେ ଦୃଢ଼ତା ତାଙ୍କୁ ଏକ ଅଜଣା ଶକ୍ତି ଦେଲା। ସେ ମୁଣ୍ଡ ହଲାଇ ସମ୍ମତି ଜଣାଇଲେ। ପ୍ରିୟଦର୍ଶିନୀ ସେଠାରୁ ବାହାରିଲେ। କିନ୍ତୁ ତାଙ୍କ ମନ ଭିତରେ ଝଡ଼ ସୃଷ୍ଟି ହୋଇଥିଲା। ଜଣେ ସରକାରୀ ଅଧିକାରୀ ହୋଇ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସେମାନଙ୍କୁ ଶୋଷଣ କରିବା, ଏହାକୁ ସେ କେବେ ବି ବରଦାସ୍ତ କରିପାରିବେ ନାହିଁ। ସେ ନିଜ କାର୍ଯ୍ୟାଳୟକୁ ଫେରିଲେ ସତ, କିନ୍ତୁ ତାଙ୍କ ଚିନ୍ତାଧାରା ସେ ପରିବା ହାଟରେ ହିଁ ଅଟକି ରହିଥିଲା। ସେଦିନ ଅଫିସରେ ସେ ବହୁତ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ। ସେ ଜାଣିବାକୁ ପାଇଲେ ଯେ କେବଳ ଇନ୍ସପେକ୍ଟର ପ୍ରତାପ ରାଉତ ନୁହନ୍ତି, ବରଂ ଥାନାର ଆଇଆଇସି ବିରମଜୀ ନାରାୟଣ ମଧ୍ୟ ଏହି ଭ୍ରଷ୍ଟାଚାରରେ ସାମିଲ ଅଛନ୍ତି। ସେମାନେ ମିଶି ଏକ ବଡ଼ ରାକେଟ୍ ଚଲାଉଛନ୍ତି। ଗରିବ ବେପାରୀଙ୍କ ଠାରୁ ମାସିକ ଚାନ୍ଦା ଆଦାୟ କରିବା ସହିତ ମାଗଣାରେ ସବୁ ସାମଗ୍ରୀ ନେବା ସେମାନଙ୍କ ପାଇଁ ଏକ ସାଧାରଣ କଥା ହୋଇଯାଇଛି। ପ୍ରିୟଦର୍ଶିନୀ ନିଷ୍ପତ୍ତି ନେଲେ ଯେ ସେ କେବଳ ପ୍ରତାପଙ୍କୁ ନୁହେଁ, ବରଂ ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସଫା କରିବେ। ସେ ନିଜର ଆଗାମୀ ଯୋଜନା ପ୍ରସ୍ତୁତ କଲେ। ସେ ଜାଣିଥିଲେ ଯେ ଯଦି ସେ ନିଜ ପରିଚୟ ଦେଇ ତଦନ୍ତ କରିବେ ତେବେ ସେମାନେ ସାବଧାନ ହୋଇଯିବେ। ତେଣୁ ତାଙ୍କୁ ଏକ ବଡ଼ ଖେଳ ଖେଳିବାକୁ ହେବ। ରାତି ହୋଇସାରିଥିଲା। ପ୍ରିୟଦର୍ଶିନୀ ନିଜ ଘରକୁ ବାଲକୋନିରେ ଠିଆ ହୋଇ ସହରର ଆଲୋକକୁ ଦେଖୁଥିଲେ। ସେ ଭାବୁଥିଲେ, ଏହି ଆଲୋକ ତଳେ କେତେକ ଅନ୍ଧାର ଲୁଚି ରହିଛି। ଗରିବ ମଣିଷଟି ଦିନସାରା ଖଟେ କେବଳ 2 ଓଳା 2 ମୁଠା ଖାଇବା ପାଇଁ, କିନ୍ତୁ କିଛି କ୍ଷମତାଶାଳୀ ଲୋକ ତାଙ୍କ ମୁହଁରେ ସେ ଆହାର ଛଡ଼ାଇ ନିଅନ୍ତି। ତାଙ୍କ ମନରେ ଏକ ଦୃଢ଼ ସଂକଳ୍ପ ଜନ୍ମ ନେଲା। ଆସନ୍ତା କାଲିର ସୂର୍ଯ୍ୟୋଦୟ ଏହି ସହର ପାଇଁ ଏକ ନୂଆ ଆରମ୍ଭ ନେଇ ଆସିବ। ସେ ନିଜ ଆଲମାରୀରୁ ପୁଣି ସେହି ସାଧାରଣ ସୂତା ଶାଢ଼ୀଟି ବାହାର କରି ରଖିଲେ। କାଲି ସକାଳେ ତାଙ୍କୁ ପୁଣି ସେହି ପରିବା ହାଟକୁ ଯିବାକୁ ହେବ। କିନ୍ତୁ ଏଥର ସେ କେବଳ ଦର୍ଶକ ହୋଇ ରହିବେ ନାହିଁ, ବରଂ ଅନ୍ୟାୟ ବିରୁଦ୍ଧରେ ପ୍ରଥମ ପଦକ୍ଷେପ ନେବେ। ପରଦିନ ସକାଳ। ଆକାଶରେ ସୂର୍ଯ୍ୟ ଦେବତାଙ୍କ ଆଗମନ ପୂର୍ବରୁ ହିଁ ପ୍ରିୟଦର୍ଶିନୀ ପ୍ରସ୍ତୁତ ହୋଇସାରିଥିଲେ। ଆଜି ସେ କୌଣସି ଜିଲ୍ଲାପାଳ ନୁହେଁ, ବରଂ ଜଣେ ସାଧାରଣ ଗ୍ରାମୀଣ ମହିଳାଙ୍କ ବେଶରେ ଥିଲେ। ମୁଣ୍ଡରେ ଗୋଟିଏ କୁସୁମୀ ରଙ୍ଗର ଶାଢ଼ୀର ଓଢ଼ଣୀ, ହାତରେ କାଚ ଚୁଡ଼ି ଏବଂ ପାଦରେ ସାଧାରଣ ଚପଲ। ସେ ନିଜ ସରକାରୀ ବାସଭବନର ପଛ କବାଟ ଦେଇ ଜଣେ ବିଶ୍ୱସ୍ତ ସରକାରୀଙ୍କ ସାଧାରଣ ବାଇକ୍ରେ ବସି ହାଟ ଅଭିମୁଖେ ବାହାରିଲେ। ହାଟରେ ପହଞ୍ଚିବା ବେଳକୁ ସୁମତି ତାଙ୍କ ଠେଲା ଲଗାଇ ସାରିଥିଲେ। ପ୍ରିୟଦର୍ଶୀଙ୍କୁ ଦେଖି ସୁମତିଙ୍କ ମନରେ ସାହସ ଆସିଲା, କିନ୍ତୁ ଭୟ ବି ଥିଲା। ସୁମତି ଧୀରେ କହିଲେ, ଅପା ଆପଣ ସତରେ ଆସିଗଲେ? ଯଦି ସେ ପୁଣି ରାଗନ୍ତି ତେବେ ବହୁତ ଅସୁବିଧା ହେବ। ପ୍ରିୟଦର୍ଶିନୀ ସୁମତିଙ୍କ କାନ୍ଧରେ ହାତ ରଖି କହିଲେ, ଡର ନାହିଁ ସୁମତି, ଆଜି ତୁମେ ଏକୁଟିଆ ନୁହଁ, ମୁଁ ତୁମ ସାଙ୍ଗରେ ଠେଲା ପାଖରେ ବସିବି। ଯେତେବେଳେ ସେ ଅଫିସର ଆସିବେ ତୁମେ ପୂର୍ବ ଭଳି ପରିବା ଦେବ, କିନ୍ତୁ ଏଥର ଦୃଢ଼ ଭାବରେ ପଇସା ମାଗିବ। ପ୍ରାୟ ସକାଳ 8ଟା ବେଳକୁ ସେହି ପରିଚିତ ବାଇକ୍ ଗର୍ଜନ ଶୁଣାଗଲା। ଇନ୍ସପେକ୍ଟର ପ୍ରତାପ ରାଉତ ଆସି ପହଞ୍ଚିଗଲେ। ସେ ପୂର୍ବ ପରି ଅତି ଗର୍ବରେ ବାଇକ୍ରୁ ଓହ୍ଲାଇଲେ ଏବଂ ତାଙ୍କ ପାଖରୁ ଆସିଲେ। ପ୍ରିୟଦର୍ଶିନୀ ସେତେବେଳେ ମୁହଁ ଲୁଚାଇ ଠେଲା ପଛପଟେ ପରିବା ସଜାଉଥିଲେ। ପ୍ରତାପ ରାଉତ ଗର୍ଜିଲେ, ଏଇ ସୁମତି, ଜଲ୍ଦି ବାହାର କର ସେଇ ଭଲ ଭେଣ୍ଡି ଆଉ କୋବି। ଆଜି ମୋ ଘରେ ଭୋଜି ଅଛି। ସବୁଠାରୁ ଭଲ ପରିବା ହିଁ ମୋତେ ଦେବୁ। ସୁମତି ଥରଥର ହାତରେ ପରିବା ଓଜନ କଲେ। ପ୍ରାୟ 5 କିଲୋ ପରିବା ସେ ଏକ ବଡ଼ ବ୍ୟାଗରେ ଭରି ପ୍ରତାପଙ୍କ ହାତକୁ ବଢ଼ାଇ ଦେଲେ। ପ୍ରତାପ ବ୍ୟାଗ୍ ଧରି ବାଇକ୍ ଆଡ଼କୁ ବଢ଼ୁଥିଲେ। ଏତିକି ବେଳେ ପ୍ରିୟଦର୍ଶିନୀ ପଛରୁ ଉଠି ଠିଆ ହେଲେ ଏବଂ କହିଲେ, ସାର୍ ପଇସା ଦେଇକି ଯାଆନ୍ତୁ। ପ୍ରତାପ ରାଉତ ହଠାତ୍ ଅଟକିଗଲେ। ସେ ପଛକୁ ଚାହିଁଲେ ଏବଂ ପ୍ରିୟଦର୍ଶୀଙ୍କୁ ଦେଖି ଚିହ୍ନି ପାରିଲେ। ଆରେ ତୁ ପୁଣି ଆଜି ଏଠି? କାଲି ତତେ ଚେତାବନୀ ଦେଇଥିଲି ନା, ଏହି ହାଟରେ ମୋତେ ପଇସା ମାଗିବାକୁ କାହାର ସାହସ ନାହିଁ। ପ୍ରିୟଦର୍ଶିନୀ ଦୃଢ଼ ସ୍ୱରରେ କହିଲେ, ସାର୍ ଆପଣ ଜଣେ ପୋଲିସ ଅଫିସର, ଆପଣଙ୍କୁ ସରକାର ଦରମା ଦେଉଛନ୍ତି। ଏହି ଗରିବ ମହିଳା ଜଣକ ଖରା ବର୍ଷାରେ ଖଟି ପରିବା ବିକୁଛନ୍ତି। ଆପଣ କେମିତି ମାଗଣାରେ ନେଇପାରିବେ? ଆଜି ଆପଣଙ୍କୁ ଟଙ୍କା ଦେବାକୁ ହିଁ ପଡ଼ିବ। ପ୍ରତାପଙ୍କ ରାଗ ପଞ୍ଚମକୁ ଉଠିଗଲା। ସେ ଚାରିଆଡ଼କୁ ଚାହିଁଲେ। ହାଟରେ ବହୁତ ଲୋକ ଜମା ହୋଇଯାଇଥିଲେ। ଜଣେ ସାଧାରଣ ମହିଳା ତାଙ୍କୁ ସମସ୍ତଙ୍କ ସାମ୍ନାରେ ଚ୍ୟାଲେଞ୍ଜ କରୁଛନ୍ତି। ଏହା ତାଙ୍କ ପୌରୁଷତ୍ୱର ଆଘାତ ଲାଗିଲା। ସେ ପାଟି କରି କହିଲେ, ତୁ କିଏ ମୋତେ ଶିଖାଇବାକୁ? ତୁ ବୋଧହୁଏ ଜାଣିନୁ ପ୍ରତାପ ରାଉତ କିଏ? ଏହି ଜିଲ୍ଲାରେ ମୋର ପ୍ରତିହାର ଚାଲେ। ଏତିକି କହି ପ୍ରତାପ ରାଗରେ ପ୍ରିୟଦର୍ଶୀଙ୍କ ଆଡ଼କୁ ଝାପଟି ଆସିଲେ ଏବଂ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଲେ। ପ୍ରିୟଦର୍ଶୀଙ୍କ ଓଢ଼ଣୀ ଖସିଗଲା, କିନ୍ତୁ ସେ ପଡ଼ିଲେ ନାହିଁ। ସେ ସେହି ଚାପୁଡ଼ାକୁ ସହି ନେଲେ, କାରଣ ସେ ଚାହୁଁଥିଲେ ପ୍ରତାପଙ୍କର ପାପର ଘୋଡ଼ା ପୂର୍ଣ୍ଣ ହେଉ।
प्रताप पाटे करी कहले जदि एबे भी चुप न रहिबु तेबे तते एवं सेही सुमति की बांधी थाना को नहीं जीवे तुम मानक ऊपर एमिति केस लगाइबु जे जीवन सारा जेल भितर पड़ी रहिबु। सुमति डरी जाई कांदिबाकू लागिला। से प्रियदर्शनी कहले अपा थाउ आपण पैसा मागंतु नाही आपण को माड़ हैला मु निजको क्षमा करि परिबेनी। किंतु प्रियदर्शनी को मुहरे कौनसी भय नथिला। से निज गालरे हाथ रखी प्रताप आखि को चाहिए। से आखिरे थिला अन्याय विरुद्ध लड़िबार एक विस्फोरक शक्ति। से कहले ठीक अच्छे सार आपण टंका देबेनी तो मु एबे आपण थाना को जाउछि देखिबि सेठाकर बड़ बाबू कौन न्याय करुछंती। प्रताप हसिले जा जा सेठाकू आईएससी बाबू मोर भाई भली सेठारे तते ही दंड मिलिबो। प्रियदर्शनी सेठारु सीधा सहर मुख्य थाना अभिमुखे बाहरी गले। से अवस्था से साधारण बेस्तर थाना रे पहुंचिले। थाना भीतर दृश्य आहुरी भयंकर थिला। किछि पुलिस कर्मचारी आराम रे बसी चा पिउथिले एवं अभियोग नै आसीथिबा लोकंकु गाली गुलज करुथिले। प्रियदर्शनी आईएससी बिरंजी नारायण केबिन भीतर को गले। बिरंजी बाबू एक बड़ चेयर रे बसी किछि कागज पत्र देखुथिले। प्रियदर्शनी को देखि से विरक्त होई पचारिले एई महिला भीतर को काहे आसिलु बाहर जाई लाइन रे ठिया हुआ। प्रियदर्शनी शांत भावे कहले सार मोर गोटी अभियोग अछि हाटरे इंस्पेक्टर प्रताप राउत मते माड़ मारिछंती एवं गरीब बेपारी ठारू मागणारे परिबा नेउछंते मु यार रिपोर्ट लिखाइबाकू चाहूछि। बिरंजी नारायण पान चोबाई हसिले अरे प्रताप बाबू तो मोर अति विश्वस्त से काहे तो बळे जणे भिकारण को माड़ मारिबे बधुए तू किसी भूल करिथु आ सुन एठारे एते सहजरे रिपोर्ट लिखा हुएनी एतिपई ऊपर खर्च लागे। प्रियदर्शनी पचारिले केंत टंका लागिबो सार। बिरंजी बाबू ऊपर चाहि कहले 5000 टंका दे तोर एफआईआर लिखई देबी किंतु फलाफल कौन है मु कहि परिबिनी। प्रियदर्शनी निज बैग रु 5000 टंका बाहर करी ताको टेबुल ऊपर रखिले। बिरंजी बाबू को आखि चकचक करि उठिला। से टंकाटी को निज पकेट रखी कहले ठीक अछि एबे तू जा आमे देखिबु कौन करा जाय परिबो। प्रताप आमर लोक तेणु तांको विरुद्ध रे किछि करबा कष्ट कर किंतु तते आउ से हैरान करबेनी। प्रियदर्शनी कहले सार मागणारे परिबा नेबा कोन आईन अनुसार ठीक। बिरंजी बाबू हसी करी कहले अरे मागणारे परिबा नेले कोन हैला से सरकार चाकरी करछंती टिके उपरोक्त सुविधा तो मिलिबा दरकार तू एते कथा बुझिनी जा एठू। प्रियदर्शनी सेठारु बाहरी आसिले। तांको पाखरे एबे यथेष्ट प्रमाण थिला। से निज स्मार्टफोन रे आईएससी बाबूंक सह होइतिबा कथावार्ता एवं टंका नेबा दृश्य को गुप्त रेकर्ड कर सारिथिले। तांको मनरे एबे क्रोध नुहे बरम एक दृढ़ शांति थिला। से आनिथिले जे एई पापर वृक्ष को मूलरू उपाड़िबार समय आसी जाइछि। से थाना बाहर ठिया होई निज पीएम को फोन कले जगन्नाथ बाबू काली सकाळ 10टा बेले सहर मुख्य थाना रे मोर एक सरप्राइज विजिट अछि समस्त सुरक्षा कर्मी एवं गणमाध्यम प्रतिनिधि को गुप्त रे सूचना दे दियंतु किंतु ध्यान रखिबे जेपर कोनसी पुलिस ऑफिसर या जानि न पारंती। से राति प्रियदर्शनी को पई सोइबार राति नथिला। से प्रतिटी प्रमाण को जांच कले एवं निजर आदेशनामा प्रस्तुत कले। काली सकाळ सूर्य किछि लोकंक पई शेष सूर्य हेबो जो माने निज पदवीर दुरुपयोग करुछंती। सेदिन सकाळ सूर्य किरण रे एक अपूर्व तेज थिला। सहर मुख्य थाना सबदिन भली निज काम रे व्यस्त थिला। आईएससी बिरंजी नारायण निज कैबिन रे बसी काली से साधारण महिला ठारू नैथिबा 5000 टंका को देखि मन मन हसुतिले। इंस्पेक्टर प्रताप राउत मध्य सेठारे पहुंची सारिथिले एवं दुहे मिसी कोनसे एक बड़ जमीर कारोबार विषय आलोचना करथिले। ठीक सकाळ 10टा बाजिला। हठात थाना बाहर रे एकाधिक गाड़ीर सायरन शब्द सुनागला। थाना रे थिबा कनेस्टेबल माने बाहर को चाहिले एवं सेमानका आखि खसीगला। गोटे नुहे दुईटी नुहे बरम जिलापाल काफिला सहित किछि पुलिस भ्यान एवं गणमाध्यम गाड़ी मध्य आसी पहुंची सारिथिला। गाड़ी रे ओह्लाइले जिलापाल प्रियदर्शनी महापात्र किंतु आज से साधारण साड़ी नथिले। से पिंधिथिले तांकर धला रंगर सरकारी यूनिफॉर्म कांधरे पदवीर चिन्ह एवं आखिरे थिला असीम गांभीर्य। तांको सहित थिले जिला आरक्षी एसपी एवं अन्य वरिष्ठ अधिकारी। थाना भीतर हईचय सृष्टि होइला डीएम मैडम आछंती। एक खबर सुनी बिरंजी नारायण एवं प्रताप राउतଙ୍କ हाथरू चा कप खसी पड़िला। सेमाने धाई आसी थाना द्वार पाखरे धाड़ी होई छिड़ा हेले एवं सलाम कले। सेमाने भाबिथिले या बोधहुए एक साधारण परिदर्शन। प्रियदर्शनी शांत किंतु दृढ़ पदक्षेप थाना भीतर को पशिले। से क्या चाहिए ना सीधा जाई आईएएस चेयर रे बसिले। चारिआडे नीरवता खेलीगला। केवल पंखार शब्द शुणा जाउथिला। बिरंजी बाबू कालीर से रिपोर्ट केउठी प्रियदर्शनी पचारिले। बिरंजी नारायण थरिबाकू लागिले। से बुझी पार नथिले कि जिलापाल केउ रिपोर्ट विषय कहउछंती। मैडम केउ रिपोर्ट मु बुझी पारुनी। प्रियदर्शनी हसिले किंतु से हसरे थिला विष। से रिपोर्ट जेउथि आपण जने असहाय महिला ठारू 5000 टंका लांच नैथिले। मन पड़ुछि बिरंजी बाबू को मुह फिका पड़गला। से प्रताप आड़ को चाहिए। प्रताप भयर थरुथिले।
प्रियदर्शिनी एथर प्रताप आड़ को चाह कहले इन्स्पेक्टर प्रताप राउत काली से परिबा गुड़िक केमिति थिला टाटाक तो पैसा देइथिले ना एबे भी मागणार खाइबार अभ्यास रही। प्रताप पाद तलू माटी खसीगला। से चिन्ह पारे जे काली जो महिला को से चापड़ा मारी से अन्य केहू नुहति से होती साक्षात जिलापाल। से निज मुंड नए कहले मैडम मत क्षमा कर दिंतु मु जान नी से आपण थिले। ओ तेबे तुमे जान नथिल बोली मते माड़ मारिल। जदि मु जने साधारण गरीब महिला होता तेबे तुमर ये अन्याय चली था। प्रियदर्शी स्वर एथर गर्जन परिणत है। से निज ब्याग एक टैबलेट बाहर कर रेकर्ड होता भिडियोटी चलाइले। से बिरंजी बाबू टंका नेउथुवा एवं गरीब लोक गाली देउथुवा दृश्य स्पष्ट देखा जाउथला। गणमाध्यम कैमेरा गुड़िक से दृश्य को कैद करथिले। बिरंजी बाबू आपण पकेट थिबा से टंका गुड़िक बाहर करंतु से मोर चिन्ह रही। प्रियदर्शिनी आदेश देले। थरथर हाथ में बिरंजी नारायण पकेट्रु टंका बाहर कले। एसपी साहेब से टंका को जांच कर कहले हाँ मैडम यह से नंबर रे टंका जहाँ आपण आमको पूर्वर जणाइथिले। प्रियदर्शिनी चेयर उठी ठिया हेले। से उभय ऑफिसर को आखिर आखि मिसे कहले आपण माने एही पोशाक को अपवित्र करछन्ते। लोकंग सेवा करिया पई आपण को क्षमता दिया जायथिला किंतु आपण से क्षमता को शोषण माध्यम कले। आज ठारू आपण माने आ पुलिस विभाग रे रहि पारिबे नाही। से तुरंत एक आदेशनामा स्वाक्षर कले। आईएएस बिरंजी नारायण एवं इन्स्पेक्टर प्रताप राउत को मुझे मुहूर्त सस्पेंड करुछे। केवल सेतिक नुहे आपण मानक विरुद्ध में विभागीय तदंत एवं भ्रष्टाचार मामला चलिबो। प्रताप राउत प्रियदर्शन गोड़ धरने को चेष्टा कले। मैडम मोर छोट पिला अछंती मते गोटे सुजोग दियंतु मु आ केबे एमिति करिबिनी। प्रियदर्शन तांको दूरे दे कहले से गरीब सुमित्र मध्ये एक छोट पिला अछि ता मोहर दाना छड़े नेबा बेले तुमर दया आसिला नाही। जेतेबेले जने महिला ऊपर हाथ उठाइतिल सेतेबेले परिवार कथा मन पड़ला नाही। आईन समस्तक पई समान। से समय हाटर सुमती समते अनेक बेपारी थाना बाहर पहुंची जाइथिले। सेमाने निज आखिरे निजर मसीहा को देखुतिले। सुमती आखिरे लुह झरुथिला किंतु से लुह दुखर नथिला ता थिला न्याय पाइबार लुह। प्रियदर्शिनी थाना बाहर को आसिले से लोकंग भिड़ देखिले एवं कहले आज ठारू एई जिल्ला रे कोनोसी गरीबर लुह झरिबो नाही। जदि केही आपनको हैरान करे से जेते बड़ ऑफिसर हेउना काहेकि आपण सीधा मो पाखक आसिबे। एई जिलापाल आपनको पई सबुबेले प्रस्तुत अछि। हाटरे लोक माने जिलापाल प्रियदर्शिनी जिंदाबाद नारा देबाकू लागिले। से शब्द पूरा सहर रे प्रतिध्वनित हेउथिला किंतु कहानी एतिकरे शेष होई नथिला। ए घटना परे सहरर किछि प्रभावशाली राजनेता एवं बड़ व्यवसायी जो माने एई दुर्नीतिर पछरे थिले सेमाने प्रियदर्शिनी विरुद्ध रे षड़यंत्र आरंभ कले। थाना होइतिबा से घटनार खबर निया भली सारा जिल्ला रे खेलीगला। साधारण लोकंक पई प्रियदर्शिनी महापात्र जने देवदूत पालटि जाइथिले किंतु किछि न्यस्त स्वार्थ गोष्ठींक पई से कंटा सदस्य होइगले। बिरंजी नारायण एवं प्रताप राउत को निलंबित करिया परे सेमानक पछरे थिबा प्रकृत शक्ति माने एवं सक्रिय होई उठिले। से जिल्लार प्रभावशाली नेता तथा जने पूर्वतन मंत्री को भाई शरद दास। शरदंकर बहुत बेआईन काम थाना जरिया रे चलुथिला। प्रताप एवं बिरंजी तांको पई बड़ काम करथिले। सेमानक सस्पेंड करबा अर्थ शरदंक व्यवसाय रे आघात लागिबा। से दिन संध्यार प्रियदर्शिनी निज बासभवन थिले। से सुमंदी भली अनेक महिला सहायता पाई एक नुआ योजना प्रस्तुत करुथिले। हठात तांको लैंडलाइन रे फोन बाजी उठिला। सेपटे एक भारी शब्द शुणागला मैडम आपण टिके बेसी आगको बढ़ी जाइछन्ती। जने जिलापाल भावे आपनको आईन श्रृंखला रक्षा करिया पई कुआ जाइछि। निजर भावमूर्ति बढ़ाया पई पुलिस को अपमानित करबा को नुहे। बिरंजी आ प्रताप को सस्पेंड ऑर्डर फेराई नियंतु नचेत आपणक पई असुविधा होई पारे। प्रियदर्शिनी अति शांत भाव में उत्तर देले मु केबे भी धमकरे भय करे नहीं। यदि आपणकर किछि कहबार अछि तेबे ऑफिस आसंतु किंतु भ्रष्ट ऑफिसर को मु केबे भी सुरक्षा देबे नहीं। फोन कटिगला। प्रियदर्शिनी जानिथिले जे यह केवल आरंभ। परदिन सकाळ ही तांको विरुद्ध षड़यंत्र आरंभ हैला। किछि कर्मचारी धर्मघटर धमक देले। शहर किछि स्थान रे प्रियदर्शिनी विरुद्ध रे पोस्टर लगागला जेउथिरे तांको सचेतन अधिकारी भावे चित्रित करागला। शरद दास निजर राजनैतिक प्रभाव खटाई राज्य राजधानी रे थिबा उच्च पदस्थ सचिव मानक फोन कले। से ऑब्जर्व कले जे नुआ जिलापाल पुलिस रो मनोबल भांगी देउछन्ती। फलस्वरूप प्रियदर्शिनी पाखकू उपरु चापा आसबाकू लागिला। जने वरिष्ठ सचिव तांको फोन कर कहले प्रियदर्शिनी तुम बहुत भल काम करुछ किंतु टिके नर्म हुआ। पुलिस आ प्रशासन मध्य समन्वय रहिबा दरकार। ए मामला को एतिकरे रफादफा कर दियो। प्रियदर्शिनी उत्तर देले सार जदि समन्वयर अर्थ दुर्नीति को सहीजा तेरे मुझे समन्वय विश्वास करे ना। मु जन आईएएस ऑफिसर होई जदि गरीब न्याय करें तेरे यही पदवीर कौन मूल्य ना। प्रियदर्शिनी दृढ़ता देखी शरद दास आहरी उग्र होगले। से जानी जे
ପ୍ରିୟଦର୍ଶିନୀ ହଟାଇବା ଚରିତ୍ର ସଂହାର କରିବାକୁ ହେବ। ସେ କିଛି ଭଡ଼ାଟିଆ ଲୋକଙ୍କୁ ଲଗାଇ ସୋସିଆଲ ମିଡ଼ିଆରେ ମିଥ୍ୟା ଖବର ପ୍ରସାର କରିବାକୁ ଲାଗିଲେ। ସେମାନେ ଅଭିଯୋଗ କଲେ ଯେ ପ୍ରିୟଦର୍ଶିନୀ ନିଜେ କିଛି ଖାସ୍ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଇ ପୋଲିସ ଉପରେ ଚାପା ପକାଉଛନ୍ତି। ଏହିସବୁ ଭିତରେ ପ୍ରିୟଦର୍ଶିନୀ ଏକୁଟିଆ ଅନୁଭବ କରୁଥିଲେ ମଧ୍ୟ ହାର ମାନିନଥିଲେ। ସେ ନିଜର ଏକ ଗୁପ୍ତ ଟିମ୍ ଗଠନ କଲେ। ସେଥିରେ କିଛି ନିଷ୍ଠାପର ଯୁବ ପୋଲିସ ଅଫିସର ଏବଂ ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ସାମିଲ କଲେ। ତାଙ୍କର ଲକ୍ଷ୍ୟ ଥିଲା ଶରତ ଦାସଙ୍କର ସେ ବେଆଇନ ଖଣି ଏବଂ ମଦ କାରବାରକୁ ଧରିବା, ଯାହା ତାଙ୍କ ଶକ୍ତିର ମୁଖ୍ୟ ଉତ୍ସ ଥିଲା। ସେଦିନ ରାତିରେ ପ୍ରିୟଦର୍ଶିନୀଙ୍କୁ ଏକ ଗୁପ୍ତ ସୂଚନା ମିଳିଲା। ସହର ବାହାରେ ଥିବା ଏକ ନଦୀ ପାଠରେ ଶରତ ଦାସଙ୍କ ଲୋକମାନେ ବେଆଇନ ବାଲି ଚାଲାଣ କରୁଛନ୍ତି ଏବଂ ସେଠାରେ ବିରଞ୍ଜି ନାରାୟଣଙ୍କ କିଛି ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଭାବିଥିଲେ ଯେ ସସ୍ପେଣ୍ଡ ହୋଇଥିବା ପୋଲିସଙ୍କୁ ପ୍ରିୟଦର୍ଶିନୀ ଧରିପାରିବେ ନାହିଁ। ପ୍ରିୟଦର୍ଶିନୀ ନିଜ ଏହି ଅପରେସନର ନେତୃତ୍ୱ ନେବାକୁ ନିଷ୍ପତ୍ତି ନେଲେ। ସେ ସେହି ସାଧାରଣ ବେଶରେ ପୁଣି ବାହାରିଲେ। ସେ ନିଜ ସହିତ କିଛି ସଶସ୍ତ୍ର ବାହିନୀକୁ ରଖିଲେ, କିନ୍ତୁ ସେମାନଙ୍କୁ କିଛି ଦୂରରେ ଅଟକିବାକୁ କହିଥିଲେ। ନଦୀ ପାଠରେ ଅନ୍ଧାର ଥିଲା, କେବଳ ଟ୍ରକ୍ ହେଡଲାଇଟ୍ରେ କାମ ଚାଲୁଥିଲା। ପ୍ରିୟଦର୍ଶିନୀ ଦେଖିଲେ ଶରତ ଦାସଙ୍କ ଖାସ୍ ଲୋକ ମଦନ ସେଠାରେ ସବୁ ପରିଚାଳନା କରୁଛି। ହଠାତ୍ ପ୍ରିୟଦର୍ଶିନୀ ତାଙ୍କ ସାମ୍ନାକୁ ଆସି ଠିଆ ହେଲେ। ମଦନ ହସି କହିଲା, ଆରେ ଆପଣ ତ ସେଇ ହିରୋଇନ୍ କଲେକ୍ଟର ମ୍ୟାଡ଼ାମ୍, ଏତେ ରାତିରେ ଏଠି କ'ଣ କରୁଛନ୍ତି? ଶୋଇବାକୁ ଯାଆନ୍ତୁ, ଏହା ବଡ଼ ଲୋକଙ୍କ କାମ। ପ୍ରିୟଦର୍ଶିନୀ ନିଜ ଫୋନ୍ ବାହାର କରି ସେ ସ୍ଥାନର ଲାଇଭ୍ ଲୋକେସନ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ପଠାଇଲେ ଏବଂ କହିଲେ, ଶରତ ଦାସଙ୍କୁ କହିଦେବ ଯେ ଯେଉଁ ଶକ୍ତି ବଳରେ ସେ ଗରିବକୁ ଲୁଟୁଛନ୍ତି ସେ ଶକ୍ତିର ଅନ୍ତ ଆଜିଠାରୁ ଆରମ୍ଭ ହେଲା। ଏତିକି ବେଳେ ଶରତଙ୍କ ଗୁଣ୍ଡାମାନେ ପ୍ରିୟଦର୍ଶିନୀଙ୍କୁ ଘେରିଗଲେ। ପରିସ୍ଥିତି ଖୁବ୍ ଉତ୍ତେଜନାପୂର୍ଣ୍ଣ ଥିଲା। ସେମାନେ ପ୍ରିୟଦର୍ଶିନୀଙ୍କ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ କରୁଥିଲେ, କିନ୍ତୁ ପ୍ରିୟଦର୍ଶିନୀ ଶାନ୍ତ ଥିଲେ। ସେ ଜାଣିଥିଲେ ଯେ ତାଙ୍କର ଏକ ଇସାରାରେ ଘେରି ରହିଥିବା ପୋଲିସ ବାହିନୀ ଭିତରକୁ ମାଡ଼ି ଆସିବ। ପ୍ରିୟଦର୍ଶିନୀ ପଚାରିଲେ, ମଦନ, ତୋ ପଛରେ ଶରତ ଦାସ ଅଛନ୍ତି, କିନ୍ତୁ ମୋ ପଛରେ ଭାରତର ସମ୍ବିଧାନ ଅଛି। କୁହ, ଏବେ କିଏ ଜିତିବ? ମଦନ ରଡ଼ି କରି ଆଗକୁ ବଢ଼ିଲା, କିନ୍ତୁ ସେ ମୁହୂର୍ତ୍ତରେ ଚାରିଆଡ଼େ ପୋଲିସ ଗାଡ଼ିର ସାଇରନ୍ ଏବଂ ଆଲୋକରେ ସେ ଅନ୍ଧାର ରାତି ଉଜ୍ଜଳ ହୋଇଉଠୁଥିଲା। ପ୍ରିୟଦର୍ଶିନୀଙ୍କ ପ୍ଲାନ୍ ସଫଳ ହୋଇଥିଲା। ସେ କେବଳ ପୋଲିସ ଧରିବାକୁ ଚାହୁଁନଥିଲେ, ବରଂ ଏହି ଜିଲ୍ଲାର ସବୁଠାରୁ ବଡ଼ ମାଫିଆକୁ ଜେଲ୍ ପଠାଇବାକୁ ଚାହୁଁଥିଲେ। କିନ୍ତୁ ଖେଳ ଏବେ ବାକି ଥିଲା। ଶରତ ଦାସ ଧରା ପଡ଼ିବା ପୂର୍ବରୁ ପ୍ରିୟଦର୍ଶିନୀଙ୍କ ବଦଳି ଅର୍ଡ଼ର ରାଜଧାନୀରୁ ବାହାରି ଯାଇଥିଲା। ପ୍ରିୟଦର୍ଶିନୀଙ୍କ ପାଖରେ ମାତ୍ର 24 ଘଣ୍ଟା ସମୟ ଥିଲା। ସେ କ'ଣ କରିବେ? କାହାଣୀ ଏବେ ଆହୁରି ଗମ୍ଭୀର।